ప్రతిభ ప్రవచక ప్రవీణ భక్త సభ్య మనోజ్ దాస్ మహోదయ ముఖ్య అతిథి ଆମେ ଆଜି ତାଙ୍କୁ ପ୍ରାକ୍ତନ ସାଂସଦ ଭାବରେ ଏଠି ଦେଖୁନେ। ଏ ବଘେଲ ବଂଶ ସେ ଜଣେ ଅଂଶସ୍ୱରୂପ ତା ଯୋଗ୍ୟ ଦାୟା ନୟାଗଡ଼ର ରାଣୀ ସାହେବା ଶ୍ରୀମତୀ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ମହୋଦୟ ଏଠି ସଭାର ବିଧିବଦ୍ଧ ଭାବରେ ଏ ସଭାପତି ରହିଛନ୍ତି। ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ କୁଳମଣି ଷଡ଼ଙ୍ଗୀ ମହୋଦୟ ଏବଂ ଯିଏ ଯାହାକୁ ବାର୍ଦ୍ଧକ୍ୟ ସ୍ପର୍ଶ କରି ନେଇପାରୁଛନ୍ତି, ଯୌବନର ଉତାଳ ତରଙ୍ଗରେ ଯିଏ ତରାଙ୍ଗଦାୟିତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧନେଶ୍ୱର ମହାପାତ୍ର ମହୋଦୟ, ମୁଁ ତାଙ୍କୁ କେବେ ବାର୍ଦ୍ଧକ୍ୟ ସ୍ପର୍ଶ କରିଛି। ଯଦି ତ ତାଙ୍କ ବୟସ 90 ପାଖାପାଖି ହେଲାଣି, କିନ୍ତୁ ତାଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରେ। ଆସନ୍ତାକାଲି ତାଙ୍କର ଜନ୍ମଦିନ, ତେଣୁ ଶ୍ରୀଯୁକ୍ତ ଧନେଶ୍ୱର ମହାପାତ୍ର ମହୋଦୟ ସଦ୍ୟ ବିକ୍ରମ କିଶୋର ଯେଉଁ ଅଧିବକ୍ତା ମୁଁ ଖଣ୍ଡପଡ଼ା ଓକିଲ ସଂଘର ସମ୍ପାଦକ ଉପରେ ସିନା ମଞ୍ଚରେ ଆମେ ବସିଛୁ ଅତିଥି ଭାବରେ, ମୋ କଥା ଧରି ନିଆଯାଉ। ତଳେ ଯେଉଁମାନେ ଅଛନ୍ତି ଛୋଟିଆ ପ୍ରତିଭୁ ନାହାନ୍ତି, ବିଶିଷ୍ଟ ଶିଶୁ କବି ଶ୍ରୀଯୁକ୍ତ କାଶୀନାଥ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ରଥ, ଏକ ସମୟରେ ସୁହାର ଏବଂ ଯେଉଁମାନେ ସବୁ ସ୍ପନ୍ସର୍ କରିଛନ୍ତି ତାଙ୍କର ସବୁ ସେମାନଙ୍କର ପ୍ରତିନିଧିବୃନ୍ଦ, ଗଣମାଧ୍ୟମ ପ୍ରତିନିଧିବୃନ୍ଦ, ମୋର ବନ୍ଧୁ କାଶୀନାଥ ବେହେରାଙ୍କ ଠାରୁ ଆରମ୍ଭ କରି ଏଠି ଯେତେ ଉପସ୍ଥିତ ରହିଛନ୍ତି ଭାଇ ଭଉଣୀ ମା, ଆପଣମାନେ ଅପେକ୍ଷା କରିଛନ୍ତି। ଏଠି ଆକର୍ଷଣୀୟ କାର୍ଯ୍ୟକ୍ରମ ହେବ, ରଙ୍ଗାର କାର୍ଯ୍ୟକ୍ରମ ସବୁ ଏଠି ପହଞ୍ଚିଗଲେ କଳାକାରମାନେ। ମୁଁ ଆପଣଙ୍କ ଜମା ସମୟ ନଷ୍ଟ କରିବାକୁ ଆପଣଙ୍କର ଚାହୁଁନାହିଁ। ତେବେ ଏଇ ବଘେଲ ଯେଉଁ ସୃଷ୍ଟି ହେଲା କାହିଁକି, ଯେତେବେଳେ କୋଭିଡ୍ ପାଣ୍ଡାମିକ୍ ଚାଲିଥିଲା 3 ବର୍ଷ ତଳେ, ସେତେବେଳେ ଆମେ ଶିଶୁ ମେଳା କିମ୍ବା ପ୍ରହାଣୀ ସାମନ୍ତଙ୍କ ଜୟନ୍ତୀ ଆରମ୍ଭ କରିଥିଲୁ, ଯାହାଙ୍କ ଅରୁଣ ପଟ୍ଟନାୟକଙ୍କ ସମୟରୁ ଆରମ୍ଭ, ଅରୁଣ ପଟ୍ଟନାୟକ ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକ, ପୂର୍ବତନ ବିଧାୟକ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସେଙ୍କ ଅକୁଣ୍ଠ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ନିରବଚ୍ଛିନ୍ନ ଭାବରେ, ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀ ତିଥି ଅନୁସାରେ ଶିଶୁ ମେଳା, ଯେତେବେଳେ ସେ ମୋଠୁ ଶୁଣିଲେ ଯେ ଆମେ ଶିଶୁ ମେଳା ବନ୍ଦ କରିବାକୁ ଯାଉଛୁ, ସେତେବେଳେ ସେ କହିଲେ ନାଇଁ ବନ୍ଦ କରନ୍ତୁନି, ଆମେ ଆମେ ତିଥି ଅନୁଯାୟୀ କରିବା, ଆପଣଙ୍କର ବ୍ୟାନର ସେଠି କହିଲେ ନାହିଁ ଆମ ବ୍ୟାନର ସେଠି ରହିବନି, ଆପଣ କରନ୍ତୁ ଆମେ ସହଯୋଗ କରିବୁ। ତେବେ ସେଇଥିପାଇଁ ସେଇଦିନଠୁ ଜନ୍ମ ନେଲା ମୁଁ ବଗେ, ଏବଂ ଏହାର ଉଦ୍ଦେଶ୍ୟ ଶିଶୁମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ଅନୁଷ୍ଠାନ ଗୋଟିଏ ଅଣରାଜନୈତିକ ଅନୁଷ୍ଠାନ, ଗୋଟିଏ ସାମାଜିକ ଅନୁଷ୍ଠାନ ଭାବରେ ଜନ୍ମ ଲାଭ କରିଥିଲା ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ସିଂହଙ୍କ ଉଦ୍ୟମରେ। ଏଠି କହୁଥିଲେ ବିକ୍ରମ କିଶୋର ବାବୁ ଯେ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି, ଏବଂ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ 2013 ମସିହା ଉତ୍ଥାପନ କରିଥିଲେ, ଏବଂ ତାଙ୍କୁ ସେଥିପାଇଁ ଯେତେବେଳେ ତତ୍କାଳୀନ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସିଦ୍ଧାର୍ଥ ବାବୁଙ୍କ ପରାମର୍ଶ କ୍ରମେ ମୋ ସହିତ ସେ ଯୋଗାଯୋଗ କରିଥିଲେ, ଏବଂ ମୋ ସହିତ ଆଲୋଚନା ପରେ ସେ ନିଷ୍ପତ୍ତି ନେଇଥିଲେ ବିଧିବଦ୍ଧ ଭାବରେ ପ୍ରତିବର୍ଷ ତିଥି ଅନୁଯାୟୀ ପଠାଣି ସାମନ୍ତ ଜୟନ୍ତୀ ପାଳନ କରିବା ପାଇଁ, ଏବଂ 2013 ମସିହାରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ 22 ତାରିଖ ଜୁନ 6 ତାରିଖରେ ଦସ୍ତଖତ କରିଛନ୍ତି ସେଇ ତାଙ୍କ ନୋଟିଫିକେସନରେ। ଏଇ ଘଣ୍ଟେ ପୂର୍ବରୁ ମୋତେ ଧରିତ୍ରୀ ସମ୍ବାଦପତ୍ର ତାର ଯେ ଫିଚର ସମ୍ପାଦକ ଟେଲିଫୋନ୍ କରି ପଚାରିଲେ, ଆଜ୍ଞା କାଲି କ'ଣ ପଠାଣି ସାମନ୍ତଙ୍କ ଜୟନ୍ତୀ, ଆମେ ଦେଖିଲୁ ଯେ ଡିସେମ୍ବର 13 ଦେଖାଉଛି। ମୁଁ କହିଲି ନାହିଁ, ଆସନ୍ତାକାଲି ପଠାଣି ସାମନ୍ତଙ୍କର ଜୟନ୍ତୀ ତିଥି ଅନୁଯାୟୀ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଆମେ କାଲି ପାଳନ କରୁଛୁ,
ମୁଁ ବଘେଲ ବୋଲି ଗୋଟିଏ ଅନୁଷ୍ଠାନ ଖଣ୍ଡପଡ଼ାରେ ଗଢ଼ି ଉଠିଛି, ସେ କାର୍ଯ୍ୟ ପାଳନ କରିବେ। ମୁଁ ତାଙ୍କୁ ସେଇ ବାର୍ତ୍ତା ଏଇ ଘଣ୍ଟେ ତଳେ ଧରିତ୍ରୀର ଫିଚର ସମ୍ପାଦକକୁ ଦେଉଥିଲି, ସେ ଟେଲିଫୋନ ଯୋଗେ ଯେତେବେଳେ ପଚାରୁଥିଲେ। ବନ୍ଧୁଗଣ, ମୁଁ ସମୟ ଆପଣଙ୍କୁ ପଠାଣି ସାମନ୍ତଙ୍କ ବିଷୟରେ, ଆପଣ ନିଜ ମାମୁଁ ଘରକୁ ଯାଇନି, ଯଦି ମାଆକୁ କହିବା ମାମୁଁ ଘର ସମ୍ପର୍କରେ ଯାହା ଆପଣଙ୍କ ଆଗରେ ପଠାଣି ସାମନ୍ତଙ୍କ ବିଷୟରେ କହିବା ତାହା। ତେବେ ପଠାଣି ସାମନ୍ତଙ୍କର ସହିତ ଆମର ଭାରତର ଇତିହାସ ଗୋଟିଏ ଐତିହାସିକ ସମ୍ବନ୍ଧ ରହିଛି, ମୁଁ ସେ ଉଦ୍ଧାର କରୁଥିଲି। 1869 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଲାଭ କରିଥିଲେ, ଏବଂ ସେଇ ଅନୁସାରେ 1869 ମସିହା ଏପ୍ରିଲ ମାସ 18 ତାରିଖ ଚୈତ୍ର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ଲେଖିବା ଆରମ୍ଭ କଲେ। 1869 ମସିହା ତେଣୁ ସର୍ବଭାରତୀୟ ସ୍ତରରେ ଯେପରି ଗୁରୁତ୍ୱ ବହନ କରୁଛି ଗାନ୍ଧୀ। ସର୍ବପ୍ରଥମେ ସମସ୍ତଙ୍କୁ ଆଶୀର୍ବାଦ ନମସ୍କାର। ଆମର ଏ ଅଞ୍ଚଳ ନିରୀକ୍ଷଣ